ଜଟଣୀର ଦୁଃଖ ଫ୍ଲାଏ ଓଭରବ୍ରିଜ୍ ଅଧାରେ ଅଟକିଛି ଜଟଣୀ ଫ୍ଲାଏ ଓଭରବ୍ରିଜ୍ କାମ। 2015ରୁ ଆରମ୍ଭ ହୋଇଥିବା ବ୍ରିଜ୍ କାମ ସରିବାର ନାଁ ଧରୁନି। ଜବରଦଖଲ ଉଚ୍ଛେଦ କରିବାରେ ଫେଲ୍ ମାରିଛି ପ୍ରଶାସନ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି, ମାତ୍ର ଜଟଣୀ ସହରବାସୀଙ୍କ ଅବସ୍ଥା ଯେମିତିକୁ ସେମିତି। ଏହାକୁ ନେଇ ପ୍ରଶାସନ ଓ ସରକାରଙ୍କ ପାରିବା ପଣିଆକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଦୀର୍ଘଦିନର ଦାବି ଓ ଆନ୍ଦୋଳନ ପରେ ଜଟଣୀ ସୀତାରାମ ଛକରେ 2015 ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ। ଆଶା ଥିଲା ବ୍ରିଜ୍ ହେଲେ ଜଟଣୀବାସୀଙ୍କ ଦୁଃଖ ଯିବ, ହେଲେ ଏବେ ଏହି ବ୍ରିଜ୍ ପାଲଟିଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦୁଃଖର କାରଣ। ବର୍ଷା ହେଲା ମାତ୍ରେ ଅଣ୍ଡରଗ୍ରାଉଣ୍ଡରେ ଜମି ରହୁଛି 6 ଫୁଟର ପାଣି। ସେପଟେ ଅଧପନ୍ତରରେ ପଡ଼ି ରହିଥିବା କାମ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। 2015ରୁ ଯେଉଁ ବ୍ରିଜ୍ କାମଟା ପ୍ରଶାସନର ଅବହେଳା ସକାଶୁ ହୋଇପାରୁନି, ଆଜିକି ଦୀର୍ଘ 6 ବର୍ଷ ହୋଇଗଲାଣି। ଆମେ ଯେଉଁ ଉଡ଼ନ୍ତା ପୋଲର ସ୍ୱପ୍ନ ଦେଖିଥିଲୁ ସେ ଆଜୀବନ ସାକାର ହୋଇପାରିଲାନି, କିମ୍ବା ଜବରଦଖଲ ଉଚ୍ଛେଦ ହୋଇପାରିଲାନି, କି କନେକ୍ଟିଂ ରାସ୍ତା ଖଣ୍ଡେ ହୋଇପାରିଲାନି। ଆମେ ରେଲୱେ ରାସ୍ତାରେ ଯିବା ଆସିବା କଲୁ, ଆଜି ବି ସ୍ୱପ୍ନଟା ଅଧୁରା ଲାଗୁଛି। କାହିଁକି ଗତକାଲି ଆମେ ଦେଖିଲୁ ରେଲୱେ ତା ରାସ୍ତା ଉପରେ ଲଗେଇ ଦେଇଛି କି ଗୋଟେ ବ୍ୟାନର ଲଗେଇଛି ଯେ 1 ତାରିଖରୁ ଏପଟେ ଯିବା ଆସିବା ହୋଇପାରିବ ନାହିଁ। ଯେଉଁ ବର୍ଷା ସିଜିନ୍ରେ ବହୁତ ମାନେ ଆମେ ହଇରାଣ ହେଉଛୁ, ଘଣ୍ଟା ଘଣ୍ଟା ଧରି ଓଭରବ୍ରିଜ୍ ତଳେ ପାଣି ହେଉଛି, ଲୋକ ବି ଯିବା ଆସିବା ବହୁତ ସମ୍ମୁଖୀନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ଆମର କଣ୍ଟ୍ରାକ୍ଟର ବି ଚେଞ୍ଜ ହେଉଛନ୍ତି, କିନ୍ତୁ କାମ ଯେମିତି ସେମିତି ରହୁଛି। କୁଦିଆରୀ ବଜାରଠାରୁ ସୀତାରାମ ଛକ ପର୍ଯ୍ୟନ୍ତ ହୋଇଥାନ୍ତା ବ୍ରିଜ୍। 2 ବର୍ଷରେ ସରିବାକୁ ଥିବା ଏହି ପ୍ରକଳ୍ପ ପାଇଁ 54,98,00,000 ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। କାମ ହେବାର କିଛି ମାସ ପରେ ଦୁର୍ନୀତି ଅଭିଯୋଗ ହେବା ନେଇ କୋର୍ଟରେ ଚାଲିଲା ମାମଲା, ତଦନ୍ତ ବି ହେଲା। ପରେ ରାଉରକେଲା NIT କ୍ଲିନ୍ଚିଟ୍ ଦେବା ପରେ ପୁଣି ଆରମ୍ଭ ହେଲା ବ୍ରିଜ୍ କାମ, କିନ୍ତୁ ପୁଣି କିଛି ଦିନର ନିର୍ମାଣ କାମ ପରେ ଏବେ ଠକ୍। ପୁନଃ ସରକାରଙ୍କ ପକ୍ଷରୁ ରିଟେଣ୍ଡର କରାଯାଇ ବିରଜା କନଷ୍ଟ୍ରକ୍ସନ୍ କାମ ହାତେଇଥିଲା। ବ୍ୟୟ ଅଟକଳ ବଢ଼ି 70,92,00,000 ପହଞ୍ଚିଲା ଓ ବ୍ରିଜ୍ ଲମ୍ବ ବି ବଢ଼ିଲା, ମାତ୍ର ପ୍ରଶାସନର ଅବହେଳା କାରଣରୁ ବ୍ରିଜ୍ ପାଇଁ ହୋଇପାରୁନି ଉଚ୍ଛେଦ କାମ। ପ୍ରଶାସନର ଏଠାରେ ଭୁଲ ରହିଲା କ'ଣ? ପ୍ରଶାସନ ପୁରା ପୋଛି ଦେବା କଥା, ତାଙ୍କୁ ଗୋଟେ ଜାଗା ଦେବା କଥା ସରକାରୀ ଜାଗା, ସେମାନେ ସେ ଜାଗାକୁ ତାଙ୍କ ଦୋକାନକୁ ଖୋଲି ନେଇଯାଇଥାନ୍ତେ, 50,000 କି 1,00,000 ଖର୍ଚ୍ଚ କରିଥାନ୍ତେ, ସେ ପୁଣି ଦୋକାନ କରିକି ବଞ୍ଚିଥାନ୍ତେ। ତାହା ନ କରିକିରି ଆଗ ଡ୍ରେନ୍ ହେଲା ଅଳପ ଭାଙ୍ଗିଲେ, ତାପରେ ବ୍ରିଜ୍ ହେଲା ଅଳପ ଭାଙ୍ଗିଲେ, ବର୍ତ୍ତମାନ ସର୍ଭିସ୍ ରୋଡ଼ ପାଇଁ ଭାଙ୍ଗିବେ, ଲୋକମାନଙ୍କୁ ହତାଶ କରାଯାଉଛି। ଆଉ ରହିଲା ବଡ଼ ବଜାରର କଥା, ବଡ଼ ବଜାରରେ ତାଙ୍କର ନିଜସ୍ୱ ଜାଗା ନିଜସ୍ୱ ଘର କରିକି ସେମାନେ ବିଜନେସ୍ କରୁଥିଲେ, ପ୍ରଶାସନ ଆଉଛି ତାଙ୍କୁ ମିଟିଂ ଡାକୁଛି, ତା'ର କ'ଣ ସଲ୍ୟୁସନ୍ ତାଙ୍କୁ ବତାଉନି। କିନ୍ତୁ ତୁମକୁ ତ ଆମେ ପ୍ରଥମରୁ କହିଛୁ, ବଡ଼ ବଜାର ଯେତେବେଳେ କାମ ହେବ ଛାତଟା ଖୋଲିବ, ଯାହାର 2 ତାଲା 3 ତାଲା ବିଲ୍ଡିଂ ଅଛି ସେ ଛାତ ବାଜିବ, ତେଣୁ ତୁମେ ତାକୁ କମ୍ପାନସେସନ୍ ଦେଇଦିଅ। ମ୍ୟୁନିସିପାଲିଟି ଯେଉଁଠି ଦୋକାନ ଘର କରିବ ସେମାନଙ୍କୁ ଗୋଟେ ଗୋଟେ ଦୋକାନ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଦେଲେ ସେମାନେ ତାଙ୍କର ଛାଡ଼ିବେ। ଆମେ ଜାଣିଛୁ ଆ ଭିତରେ ଟିକେ ବିଳମ୍ବ ହୋଇଥିଲା, ବହୁ ପରିବାର ଏବଂ ଦୋକାନୀମାନଙ୍କର ବି ସେମାନଙ୍କୁ ବିସ୍ଥାପିତ କରାଗଲା, ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଗଲା, ଏହିସବୁ କାର୍ଯ୍ୟ ପାଇଁ ଟିକେ ବିଳମ୍ବ ହୋଇଛି। କିନ୍ତୁ ଏଥର ଆମେ ଆଶା କରୁଛୁ December 2021 ସୁଦ୍ଧା ଏ ସମସ୍ତ କାମ ସମାପ୍ତ ହେବ। ବ୍ରିଜ୍ ପାଇଁ ସ୍ଥାନୀୟ ଲୋକେ ଅନେକ ସମସ୍ୟା ମଧ୍ୟରେ ଗତି କରୁଥିବା ବେଳେ ଜନସାଧାରଣଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଏବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ସରୁନି ବ୍ରିଜ୍ କାମ? କେବେ ବ୍ୟବହାର ଉପଯୋଗୀ ହେବ ବ୍ରିଜ୍? ଭୁଲ ରହିଲା କେଉଁଠି? ପ୍ରଶାସନର ଅପାରଗତା ନା ସରକାରୀ ବିଧି ବ୍ୟବସ୍ଥା? ତେବେ ମଝିରେ ଦୁର୍ଦ୍ଦଶାରେ ଅଛନ୍ତି ଜଟଣୀବାସୀ ଓ ଥଇଥାନ ହେବାକୁ ଥିବା ବ୍ୟବସାୟୀମାନେ। ତେବେ ପୁଣି ଅପେକ୍ଷା ରହିଛି କେବେ ସରିବ ଏ ବହୁ ପ୍ରତୀକ୍ଷିତ ଜଟଣୀ ଫ୍ଲାଏଓଭର ବ୍ରିଜ୍। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା ପର୍ସନ୍ ଦିଲୀପଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।